ଘର କବାଟ ଖୋଲିଦେଲେ ଘର ସାରା ବିଲେଇ। ଖାଇବା ଥୁଆ ହୋଇଛି, ଫ୍ୟାନ୍ ବୁଲୁଛି, ଲାଇଟ୍ ବି ଲାଗିଛି, ଆଉ ବିଲେଇମାନେ ବସା ଉଠା କରିବାକୁ ଆସନ ବି ପରାହେଇଛି। ଆଜ୍ଞା ହଁ, ଏସବୁ ତାମଝାମ କେବଳ ବିଲେଇଙ୍କ ପାଇଁ। ସେମାନେ କେମିତି ଭଲରେ ରହିବେ ସେୟା ଚିନ୍ତା କରି ଗଞ୍ଜାମ ଛତ୍ରପୁରର ମଞ୍ଜୁବାଳା ପାଣିଗ୍ରାହୀ ଘରେ ବିଲେଇ ପାଳିଛନ୍ତି। ହେଲେ ପଡ଼ିଶା ଘର ଲୋକଙ୍କୁ ଏହା ଭାରି ଗନ୍ଧାଉଛି। ପୁରା ଘଟଣା ଜାଣିବାକୁ ଆଗ ୟାଙ୍କ କଥା ଟିକେ ଶୁଣନ୍ତୁ। ବେଶୀ ଗନ୍ଧ ହେଉଛି, ଦିନ ରାତି ଏତେ ଜୋରରେ ଚିତ୍କାର କରୁଛନ୍ତି, କହିଲେ ମଧ୍ୟ ଶୁଣୁନଥିଲେ। ତାହେଲେ ଆମେ ଇଏ ଏଠି NAC ଗଲୁ, NAC ମଧ୍ୟ କମ୍ପ୍ଲେନ୍ ଦେଲୁ, ସେଥିରେ ମଧ୍ୟ କିଛି ହେଲେ କଲେନି। ସେଥିଯୋଗୁଁ ଆମେ ଥାନାକୁ ମଧ୍ୟ ଗଲୁ, ଥାନାରେ ମଧ୍ୟ କେସ୍ କଲୁ। ପରେ SP ସାର୍ଙ୍କୁ ମଧ୍ୟ ଯାଇକରି ଭେଟିଲୁ, SP ସାର୍ଙ୍କୁ କହିଲୁ। ସାର୍ କହିଛନ୍ତି କ'ଣ କରିବା ପାଇଁ ବୋଲିକିରି ଆମେ ମଧ୍ୟ ଟାଇମ୍ ଦେଇଛୁ, କ'ଣ କର ଯଦି ନ କରିବେ ତାହେଲେ କ'ଣ ଦେଖିବା ତାପରେ କ'ଣ ହେବ। ଆମର ଡିମାଣ୍ଡ ହେଉଛି କ'ଣ, ଏଇଠୁ ବିଲେଇ କାଢ଼ିବେ ନାହିଁ ବୋଲେ ଏଇଠି ଆସିକିରି ରହିବେ, ଏଇ ଗୋଟେ ହେଉଛି ଆମର କଥା। କାହିଁକି ନା ଆମେ ରହିପାରୁନୁ ନା, ତାଙ୍କେ ସୁବିଧାରେ ତାଙ୍କେ ରହୁଛନ୍ତି, ଆମେ ତ ରହିପାରୁନୁ ନା। ଆମକୁ ଗନ୍ଧ ହେଉଛି, ଆମର କୁଣିଆ ମୈତ୍ର କିଏ ବି ଆସିପାରୁନାହାନ୍ତି, ସାହିରେ କୌଣସି ବେପାରୀମାନେ ବି ବିକିପାରୁନାହାନ୍ତି, ଏ ଗନ୍ଧ ଲାଗି ସମସ୍ତଙ୍କୁ ଗାଳି କରି ଯାଉଛନ୍ତି, ସେଥିଯୋଗୁଁ ଆମର ଅସୁବିଧା ହେଉଛି। ରାତି ପାଇଲେ ବି ଆମର ଗୋଟେ ଗୋଟେ କାର୍ଯ୍ୟ ଅଛି ଆଗକୁ, ତାହେଲେ ତାହିଁରୁ ଆମକୁ କେମିତି, ଆମେ ଅନୁରୋଧ କରୁଛୁ SP ସାର୍ଙ୍କୁ, ସମସ୍ତଙ୍କୁ କହୁଛୁ ଯେ ଆମକୁ ଆଇଁରୁ କେମିତି ଏ ଗନ୍ଧରୁ ଏ ବିଲେଇ ଦୂରରୁ ଆମକୁ କେମିତି ଦୂର କରୁ। ଏ ବିଲେଇ କଳି ଏତିକିରେ ଥମିନି, ସିଧା ଯାଇ ଥାନାରେ ପହଞ୍ଚିଛି। ଏଭଳି ଅଭିଯୋଗ ହୋଇଛି ଛତ୍ରପୁର ଥାନାରେ। ଛତ୍ରପୁର ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡ ସ୍ଥାନ ପାଣି କଲୋନୀର ମଞ୍ଜୁବାଳା ପାଣିଗ୍ରାହୀ ନିଜ ଘରେ ପ୍ରାୟ 40ରୁ ଅଧିକ ବିଲେଇ ରଖିଛନ୍ତି। ସାଇ ମଝିରେ ଏକ ଘରେ ଏତେ ପରିମାଣରେ ବିଲେଇ ରହିବା ଦ୍ୱାରା ସ୍ଥାନୀୟ ପରିବେଶ ଅପରିଷ୍କାର ହେବା ସହ ଦୁର୍ଗନ୍ଧ ହେଉଛି। ଆଉ ଏଥିନେଇ ସାହି ବାସିନ୍ଦା ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ ଦେବା ସହ ଗଞ୍ଜାମ SPଙ୍କୁ ମଧ୍ୟ ଜଣାଇଛନ୍ତି। ସେପଟେ ଘରେ ମାତ୍ର 21ଟି ବିଲେଇ ରହୁଛନ୍ତି, 6ରୁ 7 ବର୍ଷ ହେଲା ସେମାନେ ଏଠି ଅଛନ୍ତି। ତାଙ୍କ ପିଛା ମାସକୁ 20,000 ଟଙ୍କା ଖର୍ଚ୍ଚ କରୁଛୁ, ସମସ୍ତ ବିଲେଇର ଯତ୍ନ ବି ନେଉଛୁ, ବିଲେଇଗୁଡ଼ିକ ଘରେ ରହୁଥିବା ଯୋଗୁଁ ଘର ବାହାରକୁ ଦୁର୍ଗନ୍ଧ ଆସୁନାହିଁ, ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ବିଲେଇ ପାଳିଥିବା ବ୍ୟକ୍ତି। ଆଜ୍ଞା, ମୋ ଗୋଟେ ଗୃହପାଳିତ ପଶୁକୁ ପାଳିବାଟା କୌଣସି ଭୁଲ ନାହିଁ, କୌଣସି ମାନେ ପାଟି ଫିଟୁନଥିବା ମୁକ ଜନ୍ତୁ ଯାହାର ପାଟି ଫିଟୁନି, କଥା କହିପାରୁନି, ସେ ଜନ୍ତୁକୁ ଆମେ ଖାଇବା ପିଇବାକୁ ଦେଇକି ପୋଷିଛୁ, ଏଇଟା କ'ଣ ଆଜ୍ଞା ଭୁଲ କରୁଛୁ କି? ଆଉ ମୋ ଘର ଭିତରେ, ମୋର ଗୋଟେ ଘର ଭିତରେ ମୁଁ ତାକୁ ରଖିଛି, ଯାହାକି ଫଳରେ କି ମୋର ଘରର ଭଡ଼ା ବି ମୋତେ 6,000 ଟଙ୍କା ଆସନ୍ତା। ମୁଁ ଇଲେକ୍ଟ୍ରି ବିଲ୍, ପାଣି ବିଲ୍ ସବୁ ବାନ୍ଧୁଛି, NSR ପାନ୍ ବି ବାନ୍ଧୁଛି, ସବୁ ଇଏ କରି ମୋର ଭଡ଼ାକୁ ମୁଁ ଭୃକ୍ଷେପ ନ କରିକି, ଯେଉଁ ବିଲେଇ ମୋର ମାତ୍ର 21ଟା ବିଲେଇ ଅଛନ୍ତି, ଯେଉଁ ବିଲେଇମାନଙ୍କୁ ମୋର ପିଲା ଭଳିଆ ମୁଁ ପାଳେ, ସେ ବିଲେଇମାନଙ୍କ ପାଇଁ ମୁଁ ମାସକୁ ମାନେ ଖାଦ୍ୟ ମଗେଇକି ଦୁନିଆ ପଇସା ବି ଖର୍ଚ୍ଚ କରେ, ସେମାନଙ୍କର ଯତ୍ନ ନିଏ, କିନ୍ତୁ ଏମାନେ ଭୁଲରେ ଈର୍ଷା ମନୋଭାବ ରଖି ଆକ୍ରୋଶମୂଳକ ଭାବରେ ରାଜନୈତିକ ଚାପ ପ୍ରୟୋଗ କରିକି ଏଭଳି କରୁଛନ୍ତି। ଏଇଟା ଆଜ୍ଞା ଗୋଟେ କିଛି ଗୋଟେ ବଡ଼ ଇସ୍ୟୁ ନୁହଁ, ବିଲେଇ ପାଳିବାଟା କି କୌଣସି, ମୁଁ ତ କୌଣସି ବନ୍ୟଜନ୍ତୁ ହିଂସ୍ର ଜନ୍ତୁ କି କୌଣସି ବାଘ ସିଂହ ପାଳିନି ନା, ମୁଁ ଗୋଟେ ମାନେ ଇଏ ଗୃହପାଳିତ ପଶୁ ପାଳିଛି। ଆଉ ଏଇଠି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି NSE କାର୍ଯ୍ୟକର୍ତ୍ତା, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଯେଉଁ ମୋ ବିରୁଦ୍ଧରେ ସେମାନେ ଯେଉଁ କେସ୍ କରିଛନ୍ତି, କେସ୍ କରିବାର କିଛି କାରଣ ନାହିଁ, କାହିଁକିନା ମୁଁ ପଶୁ ପାଳିଛି, ଗୃହପାଳିତ ପଶୁ ପାଳିଛି, କୌଣସି ମାନେ ହିଂସ୍ର ଜନ୍ତୁ ପାଳିନି, ଆଉ ମୁଁ କିଛି ଉପକାର କରୁଛି, କିଛି ଜୀବଜନ୍ତୁକୁ ମୁଁ ବଞ୍ଚାଉଛି, ସେଇଟା କ'ଣ ଭୁଲ କି? ଆଉ ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ପ୍ରତି ଏରିଆରେ ଟୋଟାଲ NSE ସର୍ଭେ କରନ୍ତୁ, କାହା ଘରେ କେତେ ବିଲେଇ କୁକୁର ଅଛି, କାହାର କେତେ କୁକୁଡ଼ା ପାଳିଛନ୍ତି, ଏସବୁ ଯାକକୁ ଏମାନେ ସର୍ଭେ କରିକି ତାଙ୍କ ଘରମାନଙ୍କର କାଢ଼ନ୍ତୁ, ତାଙ୍କୁ ବି ନୋଟିସ୍ କରନ୍ତୁ। ଯଦିଓ ବିଲେଇଗୁଡ଼ିକ ତାଙ୍କ ଘରେ ରହୁଛନ୍ତି, ତଥାପି ମଧ୍ୟ ମଳମୂତ୍ର କରିବା ଯୋଗୁଁ ସମ୍ପୂର୍ଣ୍ଣ ସାହି ଦୁର୍ଗନ୍ଧରେ ଫାଟି ପଡ଼ୁଛି, ଯାହାଫଳରେ କେହି ପରିବା ବ୍ୟବସାୟୀ ସାହିକୁ ଆସିବା ନିମନ୍ତେ ଅମଙ୍ଗ ହେଉଥିବା ବେଳେ ଘରକୁ କେହି ଅତିଥି ମଧ୍ୟ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ଖୁବ୍ ଶୀଘ୍ର ଏହି ଦୁର୍ଗନ୍ଧମୟ ପରିବେଶରୁ ସାହି ବାସିନ୍ଦାକୁ ମୁକ୍ତି କରିବାକୁ ପାଣି କଲୋନୀ ସାହି ବାସିନ୍ଦା ନିବେଦନ କରିଛନ୍ତି। ଦେଖନ୍ତୁ, ପାଣି କଲୋନୀରେ ଗୋଟେ କୋଠରୀ ଭିତରେ ଗୋଟେ ମଞ୍ଜୁବାଳା ପାଣିଗ୍ରାହୀ ବୋଲି ସେ ତା'ର ନିଜର ଘରେ ଗୋଟେ 30-40 ବିଲେଇ ରଖିଥିବା ଯୋଗୁଁ ସେ ସାହିରେ ସେ ବିଲେଇମାନେ ମଳମୂତ୍ର ଇଏ ହେବାରୁ ଦୁର୍ଗନ୍ଧ, ସାହି ଯାକ ପୁରା ଦୁର୍ଗନ୍ଧ ହେଉଛି। ଦୁର୍ଗନ୍ଧ ହେବାରୁ ସାହି ଲୋକ ମୋତେ ଜଣାଇବାରୁ ମୁଁ ସେମାନଙ୍କୁ ଧରି ନେଇ ଏକଜୁଟ ଅଫିସରଙ୍କ ପାଖରେ, NSE ଏକଜୁଟ ଅଫିସରଙ୍କ ପାଖରେ ନେଇକରି ଆମେ ଅଭିଯୋଗ ଦେଲୁ। ଅଭିଯୋଗ ଦେଲା ପରେ ବହୁତ ଦିନ
किछि दिन गला परे एनजी रो किछि कार्य किछि कलेनी शेषरे शिवरात्र दिन कोन होइछि गोटे बिलई मरिगिरी आउरी बहुत दुर्गंध होला जो फल साई बासिंदा माने रही पारलेनी शेषरे से माने जाइकिरी सी जो घर मालिक मंजुवाला अछन्ति तांगु जाई कहले तांगु जाई कहिबारु से सेमानंकु यार सर जसा जाई कहले सेमाने बाध्य होइकिरी कहले ना आमे थाना रे थाना थाना को जा तांगु धरी आमे थाना को गलु थाना जाई तांगु नारे गुटे एतला देलु ना एसपीबी बहुत भल लोक बहुत साहय कले कहीकिरी केमिति ए बिलेर केमिति ये सर्ट आउट करबे से दिन से भी एसपी कहछन। राजधानी भुवनेश्वर रे कुकुर को नै थाना रे मामला हेबा परे एबे छत्रपुर रे बिले को नै थाना रे मामला होई छि एबे तदंत कोन हेउछि एवं बिलेई कळी केउ दिग को जाउछि ताहा उपरे समस्तक नजर। ब्रह्मपुर रु विस्मय प्रधान को रिपोर्ट अर्गस न्यूज़।